ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ବିବାହ ବନ୍ଧନରେ ଆବଦ୍ଧ ହେଲେ ବଲିଉଡ୍ର ଆଉ ଏକ ଲଭ୍ ବାର୍ଡ ରଣବୀର କପୁରଙ୍କ ହାତ ଧରି ମିସେସ୍ କପୁର ବନିଲେ ଆଲିଆ ଭଟ୍ଟ। ରୀତିନୀତି ସହ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କର ପଡ଼ିଲା ହାତଗଣ୍ଠି। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହେଲେ ଏକାଠି। ବିବାହରେ ଭଟ୍ଟ ଓ କପୁର ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ସେହିପରି ଆଲିଆ ଓ ରଣବୀରଙ୍କର କିଛି ଖାସ୍ ବନ୍ଧୁ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ବଲିଉଡ୍ର କିଛି ବଛା ବଛା ସେଲିବ୍ରିଟିଙ୍କୁ ଛାଡ଼ିଦେଲେ ଆଉ କାହାରିକୁ ବି ଏହି ବିବାହକୁ ଆମନ୍ତ୍ରିତ କରାଯାଇନଥିଲା। ବିବାହରେ ସମସ୍ତେ ଧଳା ଓ ଗୋଲାପି ରଙ୍ଗର ଡ୍ରେସ୍ କୋଡ୍ ପିନ୍ଧି ଯୋଗ ଦେଇଥିଲେ। ରଣବୀର ଓ ଆଲିଆଙ୍କ ବିବାହର ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ବିବାହର କିଛି ଫଟୋ ଆଲିଆ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ସେହିପରି ବିବାହର ସମସ୍ତ ରୀତିନୀତି ସରିବା ପରେ ରଣବୀର କପୁର ଓ ଆଲିଆ ଭଟ୍ଟ ଫଟୋ ସୁଟ୍ କରିବାର ନଜର ଆସିଥିଲେ। ରଣବୀର ଏବଂ ଆଲିଆଙ୍କ ବିବାହର ଏହି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।